ସେକେଣ୍ଡ ଡେ ଦ୍ୱିତୀୟ ଦିନ। ସାଧାରଣ ବ୍ୟବହାର ଜେନେରାଲ ୟୁଜେସ୍। ମୁଁ ଦୁଃଖିତ ଠିକ୍ ସମୟରେ ପହଞ୍ଚି ପାରିଲିନି। ସରି ଆଇ ଫେଲ୍ ଟୁ ରିଚ୍ ଇନ୍ ଟାଇମ୍। ମୋର ଡେରି ହୋଇଗଲା। ଆଇ ବିକେମ୍ ଲେଟ୍। ମୋତେ କ୍ଷମା କରନ୍ତୁ। ଏକ୍ସକ୍ୟୁଜ୍ ମି। ଠିକ୍ ଅଛି, ବ୍ୟସ୍ତ ହୁଅ ନାହିଁ। ଓକେ, ଡୋଣ୍ଟ ବି ୱରିଡ୍। ଭୁଲବଶତଃ ଏମିତି ହୋଇଗଲା। ଇଟ୍ ଇଜ୍ ଡନ୍ ବାଇ ମିଷ୍ଟେକ୍। ଫର୍ଗିଭ୍ ମି ଫର୍ ଦିସ୍ ଟାଇମ୍। ଭୁଲବଶତଃ ଏମିତି ହୋଇଗଲା। ଏଥରକ ପାଇଁ ମୋତେ କ୍ଷମା କରନ୍ତୁ। ଇଟ୍ ଇଜ୍ ଡନ୍ ବାଇ ମିଷ୍ଟେକ୍। ଫର୍ଗିଭ୍ ମି ଫର୍ ଦିସ୍ ଟାଇମ୍। ମୁଁ ତୁମ ପାଖରେ ସାରା ଜୀବନ ଲାଗି କୃତଜ୍ଞ ରହିବି। ଆଇ ୱିଲ୍ ରିମେନ୍ ଓବ୍ଲାଇଜ୍ଡ ଟୁ ୟୁ ଲାଇଫ୍ ଲଙ୍ଗ୍। ତୁମେ ତାଙ୍କ ନିକଟରେ କୃତଜ୍ଞ ରହିବା ଉଚିତ। ୟୁ ସୁଡ୍ ରିମେନ୍ ଓବ୍ଲାଇଜ୍ଡ ଟୁ ହିମ୍। ମୁଁ ଏଥିପାଇଁ ଖୁବ୍ ଦୁଃଖିତ। ଆଇ ଆମ୍ ଭେରି ସରି ଫର୍ ଦିସ୍। ମୁଁ ଆପଣଙ୍କଠାରୁ କ୍ଷମା ଚାହୁଁଛି। ଆଇ ୱାଣ୍ଟ ପାର୍ଡନ୍ ଫ୍ରମ୍ ୟୁ। ମୁଁ ଆପଣଙ୍କ କାମରେ ବ୍ୟାଘାତ ଦେଇପାରେ କି? ମୁଁ ଆପଣଙ୍କ କାମରେ ବ୍ୟାଘାତ ଦେଇପାରେ କି? ମେ ଆଇ ଡିଷ୍ଟର୍ବ ୟୁ? ମୋତେ ଆପଣଙ୍କ ଲାଗି କିଛି କାମ କରିବାକୁ ଅନୁମତି ଦିଅନ୍ତୁ। ଲେଟ୍ ମି ଡୁ ସମ୍ ୱାର୍କ ଫର୍ ୟୁ। ମୁଁ ଏଠାରେ ବସିପାରିବି କି? କ୍ୟାନ୍ ଆଇ ଟେକ୍ ଦିସ୍ ସିଟ୍? ଆପଣ ଆପଣଙ୍କ ସମ୍ପର୍କରେ ସବିଶଦ ଜଣାଇବେ କି? ଉଡ୍ ୟୁ ଇନଫର୍ମ ଏବାଉଟ୍ ୟୋରସେଲ୍ଫ ଇନ୍ ଡିଟେଲ୍ସ? ଦୟାକରି ଟିକେ ଆସ୍ତେ କହିବେ କି? ଉଡ୍ ୟୁ ମାଇଣ୍ଡ ଟୁ ସ୍ପିକ୍ ଲୋ? ଆପଣଙ୍କ ସହ ମୋତେ କାମ କରିବାକୁ ଅନୁମତି ଦେବେ କି? ଉଡ୍ ୟୁ ଏଲାଉ ମି ଟୁ ୱାର୍କ ୱିଥ୍ ୟୁ? ମୋତେ ଆପଣଙ୍କୁ ଭଲ ଭାବରେ ବୁଝାଇବା ପାଇଁ ଅନୁମତି ଦିଅନ୍ତୁ। ଲେଟ୍ ମି ଏକ୍ସପ୍ଲେନ୍ ଦ ମ୍ୟାଟର କ୍ଲିୟରଲି। ଦୟାକରି ଟିକେ ଘୁଞ୍ଚି ବସନ୍ତୁ। ପ୍ଲିଜ୍ ମୁଭ୍ ଏ ହ୍ୱାଇଲ୍। ଦୟାକରି ପୁନରାବୃତ୍ତି କରନ୍ତୁ। ରିପିଟ୍ ପ୍ଲିଜ୍। କିଛି ମନେ କରିବେ କି ଯଦି ମୁଁ ଆପଣଙ୍କୁ ବ୍ୟକ୍ତିଗତ ପ୍ରଶ୍ନ କିଛି ପଚାରେ? ଉଡ୍ ୟୁ ମାଇଣ୍ଡ ଟୁ ଆନ୍ସର୍ ସମ୍ କ୍ୱେଶ୍ଚିନ୍ସ ଅଫ୍ ପର୍ସନାଲ କନ୍ସର୍ନ? ତୁମ ସାହସିକତା ପାଇଁ ବହୁତ ବହୁତ ଧନ୍ୟବାଦ। ମେନି ଥ୍ୟାଙ୍କ୍ସ ଫର୍ ୟୋର୍ ବ୍ରେଭେରୀ। ମୋ ପୁରୁଣା ବ୍ୟବହାର ଲାଗି ମୁଁ ବହୁତ ଦୁଃଖିତ। ଆଇ ଆମ୍ ସରି ଫର୍ ମାଇ ପ୍ରିଭିୟସ୍ ବିହେଭିଅର୍। ଟିକେ ବାଟ ଦେବେ କି? ସାଇଡ୍ ପ୍ଲିଜ୍। ମୋତେ ବସିବାକୁ ଦିଅନ୍ତୁ। ଲେଟ୍ ମି ଟୁ ସିଟ୍। ମୋତେ ଇଂରାଜୀରେ ଲେଖିବାକୁ ଅନୁମତି ଦିଅନ୍ତୁ। ଲେଟ୍ ମି ରାଇଟ୍ ଇନ୍ ଇଂଲିଶ। ଦୟାକରି ମୋତେ ଏକା ବସିବାକୁ ଦିଅନ୍ତୁ। ଲିଭ୍ ମି ଏଲୋନ୍ ପ୍ଲିଜ୍। ବାସ୍ତବିକ ମୁଁ ଖୁବ୍ ଦୁଃଖିତ। ରିଏଲି ଆଇ ଆମ୍ ସରି। କେତେକ ନମ୍ର ଭାବ ପ୍ରକାଶ କରୁଥିବା ବାକ୍ୟାଂଶ। ସମ୍ ଫ୍ରେଜେସ୍ ଅଫ୍ ପୋଲାଇଟ୍ ଏକ୍ସପ୍ରେସନ୍। ମୁଁ ମିଶିବାର ସମୟ ଦେଇଥିଲି କିନ୍ତୁ ମିଶି ପାରିଲି ନାହିଁ। ଏଥିପାଇଁ କ୍ଷମା ଦିଅନ୍ତୁ। ଆଇ ଆମ୍ ସରି ଆଇ କୁଡ୍ ନଟ୍ ମିଟ୍ ଦ୍ୟାଟ୍ ଡେ।
ମୁଁ ନିର୍ଦ୍ଧାରିତ ସମୟରେ କରିପାରିଲି ନାହିଁ, ଏଥିପାଇଁ ଦୁଃଖିତ। ଆଇ ଆମ୍ ସରି ଆଇ କୁଡ୍ ନଟ୍ ଡୁ ଇଟ୍ ଇନ୍ ଟାଇମ୍। କ୍ଷମା କରନ୍ତୁ, ମୋର ଡେରି ହୋଇଗଲା। ଆଇ ଆମ୍ ସରି ଫର୍ ବିଙ୍ଗ ଲେଟ୍। ମୋତେ ମୋ ଭୁଲ ପାଇଁ କ୍ଷମା ଦିଅନ୍ତୁ। ପ୍ଲିଜ୍ ଏକ୍ସକ୍ୟୁଜ୍ ମି ଫର୍ ମାଇ ଫଲ୍ଟ। ଭୁଲରେ ଏପରି ହୋଇଗଲା, କ୍ଷମା କରନ୍ତୁ। ଆଇ ୱାଜ୍ ଓନ୍ଲି ବାଇ ମିଷ୍ଟେକ୍। କାଇଣ୍ଡଲି ଏକ୍ସକ୍ୟୁଜ୍ ମି। ମୁଁ ଏହା ପାଇଁ ବହୁତ ଦୁଃଖିତ। ଆଇ ଆମ୍ ରିଏଲି ସରି ଫର୍ ଇଟ୍। ଆପଣଙ୍କ କାମରେ ବ୍ୟାଘାତ ଘଟାଇଥିବାରୁ ମୁଁ ଦୁଃଖିତ। ସରି ଟୁ ହ୍ୟାଭ୍ ଡିଷ୍ଟର୍ବ ୟୁ। ମୁଁ ଆପଣଙ୍କ କ୍ଷମା ଚାହୁଁଛି। ଆଇ ବେଗ୍ ୟୁଅର୍ ପାର୍ଡନ୍। ଆପଣଙ୍କ ଅନୁମତି ନେଇ ମୁଁ କହିବାକୁ ଚାହୁଁଛି। ଲେଟ୍ ମି ସ୍ପିକ୍। ଦୟାକରି ପୂର୍ବକ ଧ୍ୟାନ ଦିଅନ୍ତୁ। ମେ ଆଇ ହ୍ୟାଭ୍ ୟୁଅର୍ ଆଟେନ୍ସନ୍ ପ୍ଲିଜ୍। ଏହି ସବୁ ଆପଣଙ୍କର। ଇଟ୍ସ ଅଲ୍ ୟୋର୍ସ। ଆପଣଙ୍କ ସହ ମୋତେ କାମ କରିବାକୁ ଦେବେ କି? ୱିଲ୍ ୟୁ ଏଲାଓ ମି ଟୁ ଡୁ ୱାର୍କ ୱିଥ୍ ୟୁ? ଆପଣଙ୍କ କାର୍ଯ୍ୟରେ ମୋତେ ସାହାଯ୍ୟ କରିବାକୁ ଦିଅନ୍ତୁ। ଲେଟ୍ ମି ଗିଭ୍ ୟୁ ସମ୍ ହେଲ୍ପ। ଆପଣ ଟିକେ ଘୁଞ୍ଚି ପାରିବେ କି? ଉଡ୍ ୟୁ ପ୍ଲିଜ୍ ମୁଭ୍ ଏ ଲିଟିଲ୍? ମୁଁ ଆପଣଙ୍କୁ ଟିକିଏ ଆସ୍ତେ କଥା କହିବା ପାଇଁ କହିପାରେ କି? କୁଡ୍ ଆଇ ରିକ୍ୱେଷ୍ଟ ୟୁ ଟୁ ସ୍ପିକ୍ ଏ ବିଟ୍ ସ୍ଲୋଲି? ମୁଁ ଆପଣଙ୍କୁ ଟିକିଏ ଆସ୍ତେ କଥା କହିବା ପାଇଁ କହିପାରେ କି? କୁଡ୍ ଆଇ ରିକ୍ୱେଷ୍ଟ ୟୁ ଟୁ ସ୍ପିକ୍ ଏ ବିଟ୍ ସ୍ଲୋଲି? ଦୟାକରି ମୋତେ ଏକା ରହିବାକୁ ଦିଅନ୍ତୁ। ପ୍ଲିଜ୍ ଲିଭ୍ ମି ଏଲୋନ୍। ଆପଣ ଦୟାକରି ମୋତେ ବସିବାକୁ ଦେବେ କି? ଉଡ୍ ୟୁ ପ୍ଲିଜ୍ ଏଲାଓ ମି ଟୁ ସିଟ୍? Like, share, and subscribe to our channel, SKM Verse.